Hello viewers, welcome to our channel. Good morning. ତ ଯେଉଁ ଆର୍ଏଚ୍ଟି ପ୍ରିଲିମ୍ ପରେ ଯେଉଁ ଆର୍ଏଚ୍ଟି ମେନ୍ ହେବା ପାଇଁ ଯାଉଛି, ଯେଉଁ ଟିଜିଟି ଆର୍ଟ୍ସରେ ପିଲାମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାଙ୍କର ଓଡ଼ିଆରେ ଯେଉଁ କେତେ ଗୁଡ଼ାକ କ୍ଲାସ୍ ଆମେ ଆଲୋଚନା କରିଥିଲେ, ସେଇଥିରୁ ଏକ୍ଜାମ୍ରେ ପ୍ରାୟତଃ ଆସେ ଯେଉଁ ଯେମିତିକି ଦେଖିବାର ଇଚ୍ଛା, ନେବାର ଇଚ୍ଛା, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସେ। ତେଣୁ ମୁଁ କିଛି କଲେକ୍ସନ୍ ମୋ ପାଖରେ ରଖିଥିଲି, ଭାବୁଛି ଆପଣଙ୍କ ସହିତ ସେୟାର କରିବି। ଆପଣ ପ୍ରତ୍ୟେକ ଜିନିଷଟିକୁ ନୋଟ୍ କରିକି ରଖିନିଅନ୍ତୁ, ଯେଉଁଟାକି ଆପଣଙ୍କୁ ଆଗକୁ ହେଲ୍ପ ହେବ। ଯେମିତିକି ଦେଖନ୍ତୁ, ଲାଭ କରିବାକୁ ଇଚ୍ଛୁକ, ଲିପ୍ସୁ। ଜୟ କରିବାର ଇଚ୍ଛା, ଜିଗୀଷା। ଜି ରହିବାର ଇଚ୍ଛା ବା ବଞ୍ଚିବାର ଇଚ୍ଛା, ଜିଜୀବିଷା। ତ୍ୟାଗ କରିବାର ଇଚ୍ଛା, ତିତିକ୍ଷା ବା ଜିହାସା। ଦେଖିବାକୁ ଇଚ୍ଛା, ଦିଦୃକ୍ଷା। ନେବାର ଇଚ୍ଛା, ନିନୀଷା। ପଢ଼ିବାର ଇଚ୍ଛା, ପିପଠୀଷା। ପାଇବାର ଇଚ୍ଛା, ପ୍ରେପ୍ସା। ମିଳିମିଶି ରହିବାର ଇଚ୍ଛା, ମୀମାଂସା। ମୁକ୍ତି ପାଇବାର ଇଚ୍ଛା, ମୁମୂଷା। ଯିବାର ଇଚ୍ଛା, ଜିଗମୀଷା। ଯୁଦ୍ଧ କରିବାକୁ ଇଚ୍ଛୁକ, ଯୁଯୁତ୍ସୁ ବା ଯୁଝେତ୍ସୁ। ଶୁଣିବାର ଇଚ୍ଛା, ଶୁଶ୍ରୂଷା। ଶୋଇବାର ଇଚ୍ଛା, ଶିଶୟିଷା। ଅନୁସନ୍ଧାନ କରିବାର ଇଚ୍ଛା, ଅନୁସନ୍ଧିତ୍ସା। ଅପକାର କରିବାର ଇଚ୍ଛା, ଅପଚିକିତ୍ସା। ଉପକାର କରିବାର ଇଚ୍ଛା, ଉପଚିକୀର୍ଷା। କରିବାର ଇଚ୍ଛା, ଚିକୀର୍ଷା। ଜାଣିବାର ଇଚ୍ଛା, ଜିଜ୍ଞାସା। ନାଚିବାର ଇଚ୍ଛା, ନିନର୍ତ୍ତିଷା। ପାର ହେବାର ଇଚ୍ଛା, ତିତୀର୍ଷା। ପିଇବାକୁ ଇଚ୍ଛା, ପିପାସା। ବାସ କରିବାର ଇଚ୍ଛା, ବିବତ୍ସା। ବ୍ୟାପି ରହିବାର ଇଚ୍ଛା, ବୀପ୍ସା। ଭୋଜନର ଇଚ୍ଛା, ବୁଭୁକ୍ଷା। ତାପରେ ଆଉ ରହିଛି ଭୋଜନ କରିବାକୁ ଇଚ୍ଛୁକ, ବୁଭୁକ୍ଷୁ। ମିଳନର ଇଚ୍ଛା, ଜିଘ୍ୟୁଷା। ଏତିକି ପ୍ରାୟତଃ ଆମର ୟା ଭିତରୁ ଆମକୁ ଏକ୍ଜାମ୍ରେ ନିହାତି ଗୋଟେ ନା ଗୋଟେ କ୍ୱେଶ୍ଚନ୍ ନିହାତି ମିଳିଯାଏ। ତାପରେ ଏଇଟାକୁ ଗୋଟେ ମଧ୍ୟ ଆସେ, ଯେଉଁ ଯିଏ ବିଧାନ କରନ୍ତି ସେ ବିଧାତା, ଯିଏ ଭରଣ କରନ୍ତି ସେ ଭର୍ତ୍ତା, ଯିଏ ଭୋଗ କରନ୍ତି ସେ ଭୋକ୍ତା, ଯିଏ ରଚନା କରେ ସେ ରଚୟିତା, ଯିଏ ଶ୍ରବଣ କରେ ସେ ଶ୍ରୋତା, ଯିଏ ଶାସ୍ତି ଦିଏ ସେ ଶାସ୍ତା, ଯିଏ ସୃଷ୍ଟି କରେ ସେ ସ୍ରଷ୍ଟା, ଯିଏ ସଂସାର ତ୍ୟାଗ କରନ୍ତି ସେ ସନ୍ନ୍ୟାସୀ, ଯିଏ ହତ୍ୟା କରେ ସେ ହନ୍ତା, ଯିଏ ହରଣ କରେ ସେ ହର୍ତ୍ତା। ଏଇଭଳି ଭାବରେ କି ଆମର ଯେଉଁଟାକି ଏକ୍ଜାମ୍ରେ ଦେଖିବେ, ଏଥିରୁ ଗୋଟିଏ କ୍ୱେଶ୍ଚନ୍ ନିହାତି ଆସେ। ତେଣୁ ଏଇଗୁଡ଼ାକ ଆପଣଙ୍କ ସାମ୍ନାରେ ଯେଉଁଗୁଡ଼ାକ ମୁଁ ରଖିଛି, ଏଟାର ଆପଣ ନୋଟ୍ସ ବନେଇକି ରଖନ୍ତୁ, ଆପଣ ଆଗକୁ ବହୁତ କାମରେ ଆସିବ। Thanks for watching. ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। Thanks for watching.